ଜୟ ଜଗନ୍ନାଥ। ଥରେ ଗୋଟିଏ ସାପ ଜୁଳୁଜୁଳିଆ ପୋକକୁ ମାରିବା ପାଇଁ ତା ପଛରେ ପଡ଼ିଥିଲା। ଜୁଳୁଜୁଳିଆ ପୋକଟି ହଠାତ୍ ପଛକୁ ବୁଲି କହିଲା, ସାପ ଭାଇ, ମୁଁ ଆପଣଙ୍କୁ ତିନୋଟି ପ୍ରଶ୍ନ ପଚାରି ପାରିବି କି? ସାପ କହିଥିଲା, ପଚାର। ଜୁଳୁଜୁଳିଆ ପୋକଟି ପଚାରିଥିଲା, ସାପ ଭାଇ, ମୁଁ କ'ଣ ଆପଣଙ୍କର ଖାଦ୍ୟର ଅଂଶବିଶେଷ କି? ସାପଟି ଉତ୍ତର ଦେଲା, ନା। ଜୁଳୁଜୁଳିଆ ପୋକ ପୁଣି ପଚାରିଲା, ମୁଁ କ'ଣ ଆପଣଙ୍କର କିଛି କ୍ଷତି କରିଛି କି? ଆପଣଙ୍କୁ କିଛି ଅସୁବିଧାରେ ପକେଇଛି କି? ଆପଣଙ୍କୁ କେବେ କଷ୍ଟ ଦେଇଛି କି? ସାପ କହିଲା, ନା। ଜୁଳୁଜୁଳିଆ ପୋକଟି କହିଲା, ତାହେଲେ କାହିଁକି ତମେ ମୋ ପଛରେ ପଡ଼ିଛ, ମତେ ମାରିବାକୁ ଚାହୁଁଛ? ତ ସାପ ସେଦିନ ଯୋଉ ଉତ୍ତର ଦେଇଥିଲା, ସେଥିରୁ ଆମ ସମାଜ ପାଇଁ ଗୋଟିଏ ବଡ଼ ଶିକ୍ଷା ମିଳିଲା। ସାପଟି କହିଲା, ତୋ ସହିତ ମୋର କିଛି ଲେନା ଦେନା ନାହିଁ, କିନ୍ତୁ ତୁ ଯୋଉ ସୁନ୍ଦର ଆଲୋକରେ ଚମକୁଛୁ, ତାହାକୁ ଦେଖି ମୁଁ ସହିପାରୁନାହିଁ। ବନ୍ଧୁମାନେ, ଏହା କେବଳ ସାପ ଆଉ ଜୁଳୁଜୁଳିଆ ପୋକ ଭିତରର କଥା ନୁହେଁ। ଆମ ସମାଜରେ, ଆମ ଆଖପାଖରେ ଏମିତି ଅନେକ ଲୋକ ମିଳିବେ, ଯେଉଁମାନେ ଆମକୁ ବଦନାମ କରିବାକୁ, ଆମକୁ ଛୋଟ ନଜରରେ ଦେଖିବାକୁ, ଆମକୁ ଅସୁବିଧାରେ ପକାଇବା ପାଇଁ ସେମାନଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାରଣର ଆବଶ୍ୟକ ପଡ଼ିନଥାଏ। କେବଳ ସେମାନେ ଆମକୁ ସଫଳ ରୂପେ ଦେଖିବାକୁ ଚାହିଁନଥାନ୍ତି।